ଜୟ ଜଗନ୍ନାଥ। ଅଗଷ୍ଟ 31 ତାରିଖ ଦିନ ରାଧା ଅଷ୍ଟମୀ ପଡୁଛି। ଆପଣମାନଙ୍କ ପାଖକୁ ଯଦି ରାଧା ଅଷ୍ଟମୀରେ ପୂଜା ଅର୍ଚ୍ଚନା କରୁଛନ୍ତି, ରାଧା ମାତା ରାଧାରାଣୀକି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏହି ପ୍ରତିକାର କରନ୍ତୁ। ଅତି ସରଳ ପ୍ରତିକାରଟି। ଆପଣ ନିଶ୍ଚିନ୍ତ ପୂଜା ଟାଇମରେ ମାତା ରାଧାରାଣୀକି ପ୍ରସନ୍ନ କରିକି ଆପଣ ଯାହା ବି ମନସ୍କାମନା କରିବେ, ନିଶ୍ଚିନ୍ତ ଆପଣଙ୍କର ସଫଳତା ହେବ। ଆପଣ ପାଖକୁ ଯଦି ଭିଡ଼ିଓଟା ଯେତେ ଜଲ୍ଦି ପହଞ୍ଚୁଛି, ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ରାଧା ଅଷ୍ଟମୀ ଦିନ ହଉଛି ଏ ପ୍ରତିକାର କରନ୍ତୁ, ସମସ୍ତେ ସକ୍ସେସ୍ ପାଆନ୍ତୁ। ଆପଣ କଣ କରିବେ ନା, ଗୋଟେ ପେପର ନେବେ, ପେପରରେ ରାଧା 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 108 ଥର ଲେଖିବେ। ତାକୁ ଫୋଲ୍ଡ କରିଦେବେ, ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ତା ଉପରେ ହଉଛି ଗୋଲାପ ଫୁଲ ରଖିବେ। ମାତା ରାଧାରାଣୀଙ୍କ ଗୋଲାପ ଫୁଲ ଅତି ପ୍ରିୟ। ଧଳା ଗୋଲାପ ଫୁଲ ରଖିବେ, ନଚେତ ପିଙ୍କ କଲର ଗୋଲାପ ଫୁଲ ରଖିପାରିବେ। ଆପଣ ରଖିକିରି ଯାହା ବି ମନସ୍କାମନା ଆପଣଙ୍କର ଥିବ, ନିଶ୍ଚିନ୍ତ ଆପଣ ସେଟା କହିବେ। ତାପରେ ଆପଣଙ୍କ ଯାହା ବି ବହୁତ ବଡ ଭୁଲ କାମ କରିଛନ୍ତି, ସେଟା କ୍ଷମା ଚାହୁଁଛନ୍ତି। ସେ ଭୁଲ ଅତି ଯୋଉଟା ବହୁତ ବଡ ଭୁଲ, ସେଟା ସେ ଭୁଲ ବି ସ୍ୱୀକାର କରିବେ। ନିଶ୍ଚିନ୍ତ ଆପଣଙ୍କର ସେ ପ୍ରତିକାର ହେଇଯିବ। ଆପଣ ହଉଛି ଯାହା ବି ମନସ୍କାମନା କରିଥିବେ, ନିଶ୍ଚିନ୍ତ ଫୁଲଫିଲ ହେବ। ଆପଣ ଏ ଭିଡ଼ିଓଟାକୁ ଅତି ମାତ୍ରା ସେୟାର କରନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ।